ଯେ ଆପଣ କହିଲେ ଯେ କୋଷ୍ଟାଲ ହାଇୱେ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଦପ୍ତରରେ ଦୁଇ ଜଣ ଆଡ଼ଭାଇଜର ଆପଣ ରଖିଛନ୍ତି ରିଟାୟାରମେଣ୍ଟ ପରେ, ଜଣେ ବାଳକ୍ରିଷ୍ଣନ ସାହେବ ଆଉ ଜଣେ ଆଦରଣୀୟ ସୁରେଶ ମହାପାତ୍ର ବାବୁ। ଏ ଦୁଇ ଜଣଙ୍କୁ ଟିକେ ଆଜି ଜଣ ପଚାରିବେ ମୋର ପ୍ରେସ୍ କନଫରେନ୍ସ ପରେ, ଏ ଦୁଇ ଜଣଙ୍କୁ ପଚାରିବେ ଯେ କ'ଣ ହେଲା, କୋଷ୍ଟାଲ ହାଇୱେଟା ବନ୍ଦ କାହିଁକି ହେଲା? ଆପଣ କହୁଛନ୍ତି ମୋଦି ସରକାର ବନ୍ଦ କଲା। 10,000 କୋଟିରୁ ଅଧିକା ବ୍ୟୟ ବରାଦ କରିକି ଆମେ ଯେତେବେଳେ ରାସ୍ତାର ଯୋଜନା କଲୁ, ଆପଣ ନିଜେ ସେଥିରେ ଆଙ୍ଗୁଳି ଭର୍ତ୍ତି କଲେ। ଚିଲିକା ଉପରେ ବ୍ରିଜ୍ କରିବା ପାଇଁ ଆପଣଙ୍କ ହିଁ ଆପତ୍ତି ଥିଲା, ଚିଲିକାର ସୌନ୍ଦର୍ଯ୍ୟ ନାଁରେ ଆପଣ ତାକୁ ବନ୍ଦ କରାଇଲେ। ପରେ ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ଆପଣଙ୍କ ଶାସକ ଦଳର ପ୍ରଭାବଶାଳୀ ବିଧାୟକମାନେ ନିଜ ଘର ପାଖରେ ଜାତୀୟ ରାଜପଥକୁ ନେବା ପାଇଁ ବିବାଦ ତିଆରି କରାଇଲେ। ମୁଁ ଏଇ ଦୁଇ ଜଣଙ୍କର ଅଧିକାରୀଙ୍କ ନାଁ ନେଉଛି, ଦୁଇ ଜଣ ଯାକ ରିଟାୟାର୍ଡ କରିସାରିଲେ, ଆପଣ ତାଙ୍କୁ ତାଙ୍କର ଆପଣଙ୍କ ପରାମର୍ଶଦାତା ଭାବେ ରଖିଛନ୍ତି। ଦୁଇ ଜଣ ଯାକର ସାଇନ୍ଡ ମିନିଟ୍ସ ଅଛି, ଆପଣ ସେ ଦୁଇ ଜଣଙ୍କୁ ତ ଆପଣ ଆଡ଼ଭାଇଜର, ଆପଣଙ୍କୁ ତ ଚିଫ୍ ସେକ୍ରେଟେରୀକୁ ଭେଟନ୍ତି ନାହିଁ, ଡିଜିକୁ ଭେଟନ୍ତି ନାହିଁ, ମନ୍ତ୍ରୀମାନେ ଆପଣଙ୍କୁ ଭେଟିବା ପାଇଁ ସୁଯୋଗ ପାଆନ୍ତି ନାହିଁ, ଆପଣଙ୍କୁ ସଚିବମାନଙ୍କୁ ଆପଣ ଭେଟନ୍ତି ନାହିଁ। କମ୍ସେ କମ୍ ଆପଣ ଦୁଇ ଜଣ ଆଡ଼ଭାଇଜର କରି ରଖିଛନ୍ତି, ବାଳକ୍ରିଷ୍ଣନ ସାହେବ ଆଉ ସୁରେଶ ମହାପାତ୍ର ବାବୁ, ଉଭୟଙ୍କୁ ଆପଣ ପଚାରନ୍ତୁ କୋଷ୍ଟାଲ ହାଇୱେ ସମ୍ପର୍କରେ ସେମାନେ କ'ଣ ମିନିଟ୍ସ ଅଫ୍ ରେକର୍ଡ଼ କ'ଣ ଲେଖିଛନ୍ତି। ଆପଣ କେତେ ଦିନ ଆଉ ଓଡ଼ିଆ ଲୋକଙ୍କୁ ଠକିବେ? କୌଣସି ଜିନିଷ ନରେନ୍ଦ୍ର ମୋଦି କହିଲେ ଆପଣ ପରସ୍ତ୍ରୀ କାତର ହେଇକି ତାକୁ ବନ୍ଦ କରାନ୍ତି। ମୁଁ ସବୁ ଜିନିଷକୁ ବିବାଦ କରିବା ପାଇଁ କେବେ ଚାହିଁନଥିଲି, ଓଡ଼ିଶାର ବିକାଶ ହଉ, ଏ ତଥ୍ୟ ଆଜି ଏକଡ଼େ ମୁଁ କୌଣସି କଥା ମନରୁ କହୁନି, ଆପଣଙ୍କ ରେକର୍ଡ଼ରେ ଅଛି, ଡିସ୍କସନ୍ ମିନିଟ୍ସରେ ଅଛି, ଏ ଦୁଇ ଜଣ ଅଧିକାରୀଙ୍କ ନାଁ ମୁଁ ନେଉଛି, ଏ ଦୁଇ ଜଣ ଅଧିକାରୀଙ୍କୁ ଜଣା ଅଛି କିଏ କେତେବେଳେ କ'ଣ କହିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।